ନମ୍ବର 1, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ମୋବାଇଲ ଫୋନ୍ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ତା ସହିତ ଟ୍ୟୁମର ଏବଂ କ୍ୟାନ୍ସର ଭଳି ସମସ୍ୟାର ସମ୍ଭାବନା ରହିଥାଏ। ନମ୍ବର 2, ଶୋଇବା ଶେଯ ଉପରେ ବସି ପଢ଼ିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମାନସିକ ଦୃଢ଼ତା, ଦକ୍ଷତା ଏବଂ ଧ୍ୟାନ ଲଗାଇବା ଦକ୍ଷତା କମଜୋର ହେବାର ସମ୍ଭାବନା ରହିଥାଏ। ନମ୍ବର 3, ମୁଣ୍ଡ ପାଖରେ କେବେ ବି କୌଣସି ପ୍ରକାର ବହି ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ବୁଧ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିବା ସହିତ ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 4, ରାତିରେ ଶୋଇବା ବେଳେ ଅଧିକ ସମୟ ମୋବାଇଲ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ କର୍ଟିଜନ ନାମକ ହରମୋନ୍ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ନିଦ ସମୟରେ ବି ଚିନ୍ତାଗ୍ରସ୍ତ ହେବାକୁ ପଡ଼ିଥାଏ। ନମ୍ବର 5, ରାତିରେ ତମ୍ବା ପାତ୍ରରେ ଜଳ ରଖି ଶୋଇବା ପରେ ସକାଳୁ ଉଠିବା ମାତ୍ରେ ସେହି ଜଳରେ ମୁହଁ ଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମୁହଁରେ ଚମକ ଆସିଥାଏ। ନମ୍ବର 6, ମଙ୍ଗଳବାର ରାତିରେ ମୁଗ ସବୁଜ ରଙ୍ଗର କପଡ଼ାରେ ବାନ୍ଧି ତକିଆ ତଳେ ରଖି ଶୋଇବା ପରେ ସକାଳେ କୌଣସି କନ୍ୟାକୁ ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧୁର ହୋଇଥାଏ ଏବଂ ଆୟ ବୃଦ୍ଧି ହୋଇଥାଏ। ନମ୍ବର 7, ତକିଆ ତଳେ ଲୁହାର କୌଣସି ଚାବି ରଖି ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଶନି, ରାହୁ ଏବଂ କେତୁଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ। ନମ୍ବର 8, ସୋମବାର ଦିନ ରାତିରେ ତକିଆ ତଳେ ସିନ୍ଦୁର ରଖି ଶୋଇବା ପରେ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇଥାଏ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। ନମ୍ବର 9, ଶୋଇବା ସମୟରେ ତକିଆ ତଳେ ସୁଗନ୍ଧିତ ପୁଷ୍ପ କିମ୍ବା କପଡ଼ାରେ ସୁଗନ୍ଧିତ ଅତର ଲଗାଇ ରଖିବା ଦ୍ୱାରା ମନରୁ ଚିନ୍ତା ଦୂର ହୋଇଥାଏ। ତା ସହିତ ବୈବାହିକ ଜୀବନ ଆନନ୍ଦପୂର୍ଣ୍ଣ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହୋଇଥାଏ। ନମ୍ବର 10, କେବେ ବି କୌଣସି ପ୍ରକାର ତେଲ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 11, ଶୋଇବା ସମୟରେ ଶେଯ ସମ୍ମୁଖରେ କୌଣସି ଦର୍ପଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ରୋଗ ଉତ୍ପନ୍ନ ହେବା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ନମ୍ବର 12, ବେଡ଼ରୁମ୍ରେ ଡ୍ରେସିଂ ଟେବୁଲ୍ କିମ୍ବା କବାଟରେ ଅଇନା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ବାହାର ଲୋକଙ୍କର ପ୍ରତିଫଳନ ହେବାରୁ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ନମ୍ବର 13, ଶୋଇବା ଘରେ ଯଦି ଦର୍ପଣରେ ଶୋଇବା ଅବସ୍ଥାର ଶରୀର ପ୍ରତିବିମ୍ବ ଦେଖାଦିଏ, ତେବେ ଅଶୁଭ ହୋଇଥାଏ ଏବଂ ଶରୀରରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବା ସହିତ ଅନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ନମ୍ବର 14, ଶୋଇବା ସମୟରେ ତକିଆ ତଳେ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶୋଇଥିବା ଭାଗ୍ୟ ଜାଗ୍ରତ ହେବା ସହିତ ଧନ ଲାଭ ହୋଇଥାଏ। ନମ୍ବର 15, ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ମୁଣ୍ଡ ଚାରିପଟେ 7 ଥର ବୁଲାଇ ତକିଆ ତଳେ ରଖି ଶୋଇବା ପରେ ପରଦିନ କାହାକୁ ନ ଜଣାଇ ଶ୍ମଶାନରେ ପକାଇ ଦେବା ଦ୍ୱାରା କିମ୍ବା ପୋତିବା ଦ୍ୱାରା ସମସ୍ୟା ଦୂର ହେବା ସହିତ ଧନ ଲାଭ ହୋଇଥାଏ। ନମ୍ବର 16, ଶୋଇବା ସମୟରେ ଅଧିକ ଉଚ୍ଚା ତକିଆ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ମୁହଁର ସୁନ୍ଦରତା ଧୀରେ ଧୀରେ ନଷ୍ଟ ହୋଇଯାଏ ଏବଂ ଚର୍ମରେ ଭାଙ୍ଗ ପଡ଼ିବାର ସମ୍ଭାବନା ରହିଥାଏ। ନମ୍ବର 17, ଯଦି ଶୋଇବା ସମୟରେ ଖରାପ ସ୍ୱପ୍ନ ଆସୁଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ଖରାପ ସ୍ୱପ୍ନ ଦୂର ହୋଇଥାଏ। ନମ୍ବର 18, ରାତିରେ ଯଦି ଠିକ୍ରେ ନିଦ ହେଉନଥାଏ, ତେବେ ତକିଆ ତଳେ ରସୁଣ ପାଖୁଡ଼ା ରଖିବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ନମ୍ବର 19, ଛୋଟ ପିଲାଙ୍କୁ କେବେ ବି ତକିଆରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଶ୍ୱାସନଳୀ ଦବିବା କିମ୍ବା ମୋଡ଼ି ହେବାର ସମ୍ଭାବନା ରହିଥାଏ। ନମ୍ବର 20, ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ସର୍ଦ୍ଦି ଏବଂ ଜ୍ୱର କମ୍ ହେବାର ସାହାଯ୍ୟ କରିଥାଏ ଏବଂ ଶରୀରକୁ ଭୂତାଣୁ ଜନିତ ସମସ୍ୟାରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନମ୍ବର 21, ଘରର ପାଣି ଟାଙ୍କି ସର୍ବଦା ଉତ୍ତର ଦିଗରେ ରଖିବା ଉଚିତ। ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 22, ଯେଉଁ ପୁରୁଷ ପର ନାରୀ, ପର ସ୍ତ୍ରୀ, ପର ଝିଅ ଓ ପର ବୋହୂମାନଙ୍କ ସାଙ୍ଗରେ ସଙ୍ଗମ କରେ, ସେ ପର ଜନ୍ମରେ କୁକୁର ଜନ୍ମ ପାଇଥାଏ ଏବଂ 7 ଜନ୍ମ ଯାଏ ନର୍କ ଯନ୍ତ୍ରଣା ଭୋଗ କରିଥାଏ। ନମ୍ବର 23, ଶୋଇବା ଘରେ କେବେ ବି ଧଳା ମାର୍ବଲ କିମ୍ବା ଟାଇଲ୍ ଲଗାନ୍ତୁ ନାହିଁ। ଏହାଦ୍ୱାରା ସେହି ଘରେ ରହୁଥିବା ମହିଳାଙ୍କ ମନ ସର୍ବଦା ଅଶାନ୍ତି ରହିଥାଏ। ନମ୍ବର 24, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଏହିପରି ବିଶେଷ ଦିନମାନଙ୍କରେ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ତ୍ରୀ ବିଧବା ହେବାର ସମ୍ଭାବନା ରହିଥାଏ। ନମ୍ବର 25, ସ୍ୱାମୀ ଯଦି ନିଜ ସ୍ତ୍ରୀଙ୍କୁ ଛାଡ଼ି ଅନ୍ୟ ମହିଳାଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି ଏବଂ ନିଜ ସ୍ତ୍ରୀଙ୍କ ସହିତ ସର୍ବଦା ଝଗଡ଼ା କରନ୍ତି, ସେହି ପୁରୁଷ କେବେ ବି ଖୁସିରେ ରହିପାରନ୍ତି ନାହିଁ। ନମ୍ବର 26, ଯେଉଁ ପୁରୁଷ ନିଜ ସ୍ତ୍ରୀଙ୍କୁ ସମ୍ମାନ ନ କରି ସର୍ବଦା କଳି ଝଗଡ଼ା କରିଥାନ୍ତି, ଏହାଦ୍ୱାରା ସ୍ତ୍ରୀଙ୍କର ମାନସିକ ଚିନ୍ତା ବଢ଼ିଥାଏ, ଯାହାଫଳରେ ଯେକୌଣସି କାର୍ଯ୍ୟ ଠିକ୍ରେ କରିପାରନ୍ତି ନାହିଁ। ସ୍ୱାମୀଙ୍କୁ ସ୍ତ୍ରୀ ଛାଡ଼ିଗଲେ ସ୍ୱାମୀ ଧର୍ମ ଛଡ଼ା ହୋଇଯାଏ। ନମ୍ବର 27, ଘରର ଗାଧୁଆ ଘର ଏବଂ ପାଇଖାନା ଘର କବାଟ ସର୍ବଦା ବନ୍ଦ ରଖିବା ଉଚିତ। ଏହାଦ୍ୱାରା ମଙ୍ଗଳ ହେବା ସହିତ ନକାରାତ୍ମକ ଶକ୍ତି ପ୍ରବେଶ ହୋଇପାରିନଥାଏ। ନମ୍ବର 28, ସୋମବାର ଦିନ କୌଣସି ପାତ୍ରରେ ଲୁଣ ରଖି ଦାନ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ନମ୍ବର 29, ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ବେଲପତ୍ର ଅର୍ପଣ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର କଲ୍ୟାଣ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 30, କାର୍ତ୍ତିକ ମାସରେ ଆପଣ ତୁଳସୀ ତୋଳି ପାରିବେ, ମାତ୍ର କିଛି ଦିନ ଏବଂ ସମୟକୁ ବାଦ ଦେଇ ଆପଣ ତୋଳି ପାରିବେ, କାରଣ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବା ଜରୁରୀ ଅଟେ।